ତମର ମୋ ଉପରେ ବିଶ୍ୱାସ ଅଛି କି ନାହିଁ? ତମେ ଯେମିତି ଭାବୁଛ ସେମିତି କିଛି ହେବନି। ଦିଅ ନା, ପ୍ଲିଜ୍। ଏ ଥରକ, ଆଉ କେବେ ମାଗିବିନି। ପ୍ଲିଜ୍ ଦିଅ ନା, ପ୍ଲିଜ୍, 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 ପ୍ଲିଜ୍ ଦିଅ, ପ୍ଲିଜ୍ ଦିଅ ନା। ରାଜୀବର ଇମୋସନାଲ ଅପିଲକୁ କେମିତି କାଟିବ ବୋଲି ଚିନ୍ତା କରୁଥିଲା ନେହା। ଚାହିଁକି ବି କାଟି ପାରିଲାନି। ଦେଇଦେଲା ସେମିତି କିଛି ଫଟୋ ଯେଉଁଟାକି ଦେଖିବା ଲାୟକ ନଥିଲା। ଗୋଟେ ନୁହେଁ, ବରଂ ରାଜୀବର ଇଚ୍ଛା ମୁତାବକ ଏଣୁତେଣୁ ଗୁଡ଼ାଏ। ନାରୀର ଗହଣା ଯେ ଲଜ୍ଜା, ସେ କଥାକୁ ସେଲ୍ଫି ମୋଡ୍କୁ ଆସି ଭୁଲି ଯାଇଥିଲା ନେହା। ରାଜୀବର ମନ ରଖିବାକୁ ଲଜ୍ଜା ଗହଣାକୁ ଦେହରୁ କାଢ଼ି ଦେଇଥିଲା। ଏ ଘଟଣାକୁ ବିତିଗଲାଣି 6 ବର୍ଷ। ରାଜୀବର ଠିକଣା ନାହିଁ, ଅଥଚ ନେହାର ଠିକଣା ଅଛି। Medical campus, mental ward, room number 18। ଆପଣ ଶୁଣୁଥିଲେ ଏଇ ତ ଜୀବନର ଏ ସୁନ୍ଦର କାହାଣୀ ବିଶ୍ୱାସ। ଏ ଗପଟିକୁ ଲେଖିଛନ୍ତି, ଏ କାହାଣୀଟି ଲେଖିଛନ୍ତି ଗାଳ୍ପିକ ସୁକେଶ କୁମାର ବେହେରା। ଶ୍ରୋତାବନ୍ଧୁ, ଆଶା ଏ ଛୋଟ କାହାଣୀଟି, ଏ କୁନି କାହାଣୀଟି ବହୁତ କିଛି ବାର୍ତ୍ତା ଦେଇଥିବ ଆଜିର ଯୁବପିଢ଼ିଙ୍କୁ, ଆଜିର ଏ ସମାଜକୁ, ଆଜିର ଏ ଦୁନିଆକୁ। ଯଦି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖରେ ଏ କାହାଣୀଟି ପହଞ୍ଚାଇବା ପାଇଁ, ଏ ବାର୍ତ୍ତା ପହଞ୍ଚାଇବା ପାଇଁ, ଏ ସଚେତନତା ପହଞ୍ଚାଇବା ପାଇଁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।